ଫେସ୍ କଲେ। ଲୋକ ଆଶା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଯେତେବେଳେ ସେ କାର୍ଡ ବିଷୟ ଯାଇ ବାରିପଦା ମିଟିଂକୁ ତାଙ୍କର ନାଁ ଥିଲା ଲିଷ୍ଟରେ, ତାଙ୍କ ପାଇଁ ଆସନ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କର ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉ ପୋଲିସ ତଦନ୍ତ କରୁଛି ସେଇ ପୋଲିସ ତାଙ୍କ ସହିତ ରହି ସଭାର କେମିତି ଆରେଞ୍ଜମେଣ୍ଟ କରାଯିବ ତାକୁ ବସି ବୁଲୁଛନ୍ତି ଗଣମାଧ୍ୟମରେ, ସେ ବିଷୟ ମଧ୍ୟ ପ୍ରଦର୍ଶିତ ହେଲା। ଏବଂ ମୁଖ୍ୟମନ୍ତ୍ରୀ ସେ ମିଟିଂରେ ବସିଲେ, ମୁଁ ଝାରସୁଗୁଡ଼ାରେ ଦୁଇ ଦିନ ତଳେ ଝାରସୁଗୁଡ଼ା ଗସ୍ତ ବେଳେ ମୁଁ ସେ କଥା ଗଣମାଧ୍ୟମରେ କହିଥିଲି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଏଠୁ ଗଲେ, ସେଠି ସାଧାରଣ ଲାଇଫ ଚାଲିଛି, ସାଧାରଣ ଲୋକଙ୍କ ସହିତ କଥା ହେଇନାହାନ୍ତି, ମଞ୍ଚରେ ବସିଲେ, ମନ୍ତ୍ରୀମାନେ ଭାଷଣ ଦେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଅଡିଓ ଭିଡିଓରେ ଦେଖାଗଲା ଆପଣମାନଙ୍କୁ, ସାରା ଦର୍ଶକଙ୍କୁ ଏବଂ ଗଣମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ। ମୋର ପ୍ରଶ୍ନ ଥିଲା, ଯଦି ଆପଣ ଲୋକଙ୍କ ସହିତ ଆଲୋଚନା ନାହିଁ, ଯଦି ଅଡିଓରେ ଦବାର ଥିଲା ତାହେଲେ ଘରେ ବସି ଭୁବନେଶ୍ୱର ଦେଇପାରିଥାନ୍ତେ। ଅନେକ କାର୍ଯ୍ୟକ୍ରମ ଆପଣ ଭୁବନେଶ୍ୱରରୁ ବସି କରୁଛନ୍ତି, ଇଏ ରାଜନୈତିକ ସଭା ସମିତିକୁ ଆପଣ ନିଜେ ଫିଜିକାଲି ଯାଉଛନ୍ତି, କିନ୍ତୁ ଆପଣ କହୁନାହାନ୍ତି ଆପଣଙ୍କର ଭାଷଣକୁ ଦିଆଯାଉଛି ଅଡିଓରେ, ଆର ଅର୍ଥ କ'ଣ? ଇଏ ସାଧାରଣ ଟିକସଦାତାଙ୍କର ଅର୍ଥ ଏଭଳି ଅପବ୍ୟୟର କାରଣ କ'ଣ? ସରକାରୀ ପଇସାର ଏଭଳି ବ୍ୟବସ୍ଥା କ'ଣ? ଆପଣ ଯାଉନାହାନ୍ତି, କହୁନାହାନ୍ତି କିଛି। ମନ୍ତ୍ରୀମାନେ ସେ ଦିବ୍ୟଶଙ୍କର ମିଶ୍ର କହିଲେ, ତାକୁ ସାରା ଓଡ଼ିଶା ଗଣମାଧ୍ୟମ ମଧ୍ୟ ଦେଖେଇଲେ। କଣ ସନ୍ଦେଶ ଦେବା ପାଇଁ ଯାଉଛନ୍ତି ଆପଣ ଓଡ଼ିଶାବାସୀଙ୍କୁ? କଣ ଦେବା ପାଇଁ ଯାଉଛନ୍ତି? ସେ ନିର୍ଦ୍ଦୋଷ, କିଛି କହିନାହାନ୍ତି, ଆଉ ସମସ୍ତେ ମିଛ କହୁଛନ୍ତି। ପୋଲିସ ପ୍ରଶାସନ ଯାହା ତଦନ୍ତ କରୁଛି ତାହା ଦେଖାଉଛି, ଆପଣ ବିଶ୍ୱାସ କରୁଛନ୍ତି? ଏ କଥା ପ୍ରକାଶ ବାବୁ ବି କହୁଥିଲେ, ଅନେକ ପୋଲିସ ଅଫିସର, ଦକ୍ଷ ପୋଲିସ ଅଫିସର ଅଛନ୍ତି, ଅନେକ ଦକ୍ଷ ପୋଲିସ ଅଫିସର ଅଛନ୍ତି, ଆମେ ମଧ୍ୟ ଦେଖିଛେ, ଆମେ ସେ ସମୟରେ ଗଣମାଧ୍ୟମରେ ଦେଖିଛେ କେଉଁଭଳି ଭାବରେ ଜଣେ ଡିଜି ତାଙ୍କୁ ଲଗେଇକି, ଆଜି ଯୋଉଠି ଜଣେ କୋଟିପତି ବୋଲି କଥା କୁହାଯାଉଛି, ପୋଲିସ ହାଉସିଂ କର୍ପୋରେସନର ଜଣଙ୍କୁ ଯାହାକୁ ଧରିଛନ୍ତି, ତାଙ୍କର ପଡ଼େ ସେ ମାନେ ଓଡ଼ିଶାର ସବୁଠୁ ଅଧିକା ସିଜର ବୋଲି କହୁଛନ୍ତି, 40 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରିଲା, ସେଭଳି କଥା କହୁଛନ୍ତି। ସେଇ ପୋଲିସ ହାଉସିଂ କର୍ପୋରେସନରେ ପ୍ରକାଶ ବାବୁ ଥିଲେ, ତାଙ୍କୁ ଡିଜି ଯେତେବେଳେ ସିବିଆଇର ଡାଇରେକ୍ଟର ହେବା ପାଇଁ କଣ କରାଗଲା କି କେଉଁଭଳି ଭାବରେ ଏ ସରକାର କରିଥିଲା, ଜଣେ ଡିଜିକୁ କେବି ସିଂହକୁ ଲଗେଇ କେସ୍ କରିବା ପାଇଁ ଯାଇଥିଲେ, ଯୋଉ କେସ୍ରେ ମଧ୍ୟ ପ୍ରକାଶ ବାବୁ ତାକୁ ତାଙ୍କ ସରକାରକୁ କେଉଁଭଳି ରୂପେ ଷ୍ଟ୍ରିକ୍ଚର ଆସିଥିଲା ସୁପ୍ରିମକୋର୍ଟ, ମହାମହିମ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ତୁମେ କେସ୍ କଲା ବେଳକୁ ଗଣମାଧ୍ୟମରେ ପ୍ରଚାର କଲ, ତୁମ ବିରୁଦ୍ଧରେ ଯାହା ଆସିଲା ତାକୁ ତ ପ୍ରଚାର କଲ ନାହିଁ, ସେଟା କିଏ କରିଦେଲା? ବିରୋଧୀ ଦଳ କରିଦେଲା କି? କହିବା କଥା ହଉଛି ଏସବୁ କଥାରେ ପୋଲିସ ତାର ବିଶ୍ୱସନୀୟତା ହରେଇ ବସିଛି। ଇଏ ବର୍ତ୍ତମାନ ସମାଜରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ସମାଜ ପାଇଁ ବର୍ତ୍ତମାନ ବିପଦର ବିଷୟ ଆସିଛି। ଥରେ ଯଦି ଯାହା ବିଶ୍ୱାସରେ ଆମେ ରାତିରେ ଶୋଉଛେ, ଥାନା ଯୋଡ଼ିଏ ସତ, ଥାନାରେ 50 ରୁ 100 ଜଣ ଥିଲେ, କିନ୍ତୁ 2 ଲକ୍ଷ ଲୋକ ସେ ଥାନା ଭରସାରେ ଆମେ ଶୋଉଛୁ, ଥରେ ଯଦି ସେଠୁ ବିଶ୍ୱାସ କଟିଯାଏ, ଆପଣ ଗୋଟେ ସମାଜ ଚିନ୍ତା କରନ୍ତୁ, ଥାନା ବିହୁନରେ ଆମେ କଣ ବସିବା, ବଞ୍ଚିପାରିବା କି? ନବୀନ ବାବୁଙ୍କର ଯୋଉ ସରକାର ଯୋଉଭଳି ଭାବରେ ଭୋଟ ତ ଆସିବ ଯିବ, ଗଣତନ୍ତ୍ରରେ କେହି ଅପରାଜୟ ନୁହେଁ, ଜୟ ପରାଜୟ ଅଛି, ଜନତା ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆପଣ ଯୋଉ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାବାସୀ ଯୋଉ ଦାୟିତ୍ୱ ଦେଇଛନ୍ତି, ଲଗାତାର ଶାସନରେ ଯଦି ସେଭଳି ବ୍ୟବସ୍ଥାକୁ ଆପଣ ଭାଙ୍ଗିଦେବେ, ଆପଣଙ୍କର ଚାଟୁକାରିତାରେ ରଖିବେ, ସମାଜ ଭାଙ୍ଗିଯିବ। ତ ସେ ଦୃଷ୍ଟିରୁ ମୋର ବିନୀତ ଅନୁରୋଧ, ଆପଣମାନେ ଆମେ ଯୋଉ ବାର୍ତ୍ତାକୁ ଆଜି ଏଠୁ ସଂକଳ୍ପ ନେଇକି ଯିବା, ଏ ବାର୍ତ୍ତାକୁ ଫୁଲବାହିତ ସହସ୍ରକୋଷ ଭାବରେ ଆମେ ନିଶ୍ଚିତ, ଆଜିକାର ଯୋଉ ନୂତନ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ସମୟ ଅନୁସାରେ ବ୍ୟବସ୍ଥାର ପରିବର୍ତ୍ତନ ହେଉଛି, ଏ ଡିଜିଟାଲ ପ୍ଲାଟଫର୍ମ ବର୍ତ୍ତମାନ ଆସିଛି, ଆମେ ସମସ୍ତେ ସେଥିରେ ରହିଛେ, ଆମେ ନିଶ୍ଚିତ ରୂପେ ସଂକ୍ଷେପରେ କିଛି ନା କିଛି ଲେଖିବା, ଏତିକି ଆପଣମାନଙ୍କଠୁ ମୁଁ ଆଶା ରଖିଛି ଏବଂ ଆଶା କରୁଛି ଏଭଳି ଭାବରେ ଆପଣମାନେ ଦୀର୍ଘ ସମୟ ସହିତ ରହି ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ନୈତିକ ସମର୍ଥନ ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।